ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରି ରାଉରକେଲା ହକର ସଂଘର ଆନନ୍ଦ ଉତ୍ସବ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ଭିକେ ପାଣ୍ଡିଆନ ଓ ଗଣମାଧ୍ୟମ ବିଭାଗର ମୁଖ୍ୟ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାରା ରାଜ୍ୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଖବରକାଗଜ ବିକ୍ରେତା ବା ହକରମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଉରକେଲା ହକର ସଂଘର ମନୋଜ ପଟ୍ଟନାୟକ ଓ ମିହିର ପାତ୍ର ପ୍ରମୁଖ ପ୍ରତିନିଧିତ୍ୱ କରି ହକରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ରଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହକରମାନଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ରାଉରକେଲା ହକର ସଂଘ ପକ୍ଷରୁ ବୁଧବାର ସହରର 2 ସ୍ଥାନରେ ଆନନ୍ଦ ଉତ୍ସବ ପାଳନ କରାଯାଇଛି। ସେକ୍ଟର 2 ସ୍ଥିତ ହକର ସେଡ୍ ଓ ରେଳ ଷ୍ଟେସନ ନିକଟବର୍ତ୍ତୀ ହକର ସେଡ୍ରେ ହକରମାନେ ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ସେମାନଙ୍କ କଲ୍ୟାଣ ପାଇଁ ଘୋଷଣା ହୋଇଥିବା ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହା ସହିତ ହକରମାନେ ପରସ୍ପରକୁ ସ୍ୱାଗତ କରିବା ସହ ନିଜ ନିଜ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ ମାଧ୍ୟମରେ ଖୁସି ବ୍ୟକ୍ତ କରିଥିଲେ। ଯାହା କୁହନ୍ତି ଏଇଟା ଭାରତ ବର୍ଷରେ କେଉଁ ଜାଗାରେ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆକ୍ଚୁଆଲି ଚିଫ୍ ମିନିଷ୍ଟର ହିସାବରେ ଏ ଯେଉଁ ଡିକ୍ଲେୟାର କଲେ, ମାନିଲେ କଥାଟା, କିଛିଟା ମାନିବା ଆରମ୍ଭ କଲେ, ଏଇଟା ଗୋଟେ ବିରାଟ ବଡ଼ କଥା। ମାନିବାକୁ ପଡ଼ିବ, ସେ ମାନସ ମଙ୍ଗରାଜଙ୍କୁ ମାନିବାକୁ ପଡ଼ିବ। ମାନସ ମଙ୍ଗରାଜ ଦ୍ୱାରା ଏଇଟାକୁ ଏକାଠି କରାଇକିରି ଓଡ଼ିଶା ସାରା ହକର ୟୁନିୟନକୁ ଏକାଠି କରାଇକିରି ଯେ ପହଞ୍ଚାଇଛନ୍ତି, ସେଇଟା ବି ବଡ଼ ଜିନିଷ। ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ଏଇଟା ହେଉଛି ବଡ଼ ଜିନିଷ ଗୋଟେ। ଚିରଦିନ ଆଜ୍ଞା ଯାହା ହଉ, ଆଜି ରାଉରକେଲା ହକର ପରିବାର ତାଙ୍କର ମାନ୍ୟତା ପାଇଛନ୍ତି। ସେ ଯେଉଁ ବହୁ ଦିନର ଆଜି ଖରା ବର୍ଷା ଶୀତ କାକରେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଗଭର୍ଣ୍ଣମେଣ୍ଟର ବା ପାରିପାର୍ଶ୍ୱିକ ଖବରକୁ ଅନେକ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ସେ ମାନ୍ୟତା ବହୁତ ଦିନରୁ ସବୁ ପ୍ରେସ୍ରେ ଏଇଟା ଗୋଟେ ଡିମାଣ୍ଡ ଥିଲା। ଏଇଟା ଖାଲି ହକରମାନଙ୍କ ବିଜୟ ନୁହେଁ, ପ୍ରେସ୍ ମିଡ଼ିଆରେ ମଧ୍ୟ ବିଜୟ। ସେଥିପାଇଁ ଓଡ଼ିଶା ସରକାର ମୁଁ ଧନ୍ୟବାଦ ଦେଉଛି। ନମସ୍କାର। ଗଭର୍ଣ୍ଣମେଣ୍ଟ କାଲି ଯେଉଁ ମାନେ ଆମର ହକର ଆସୋସିଏସନ୍ଙ୍କ ଦାବି ଯେଉଁ ପୂରଣ କଲା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବର୍ଷ ହେଲା ଏଇଟାକୁ ହକର ଭାଇମାନେ ଦାବି କରି ଆସୁଥିଲେ, ଯାହାଫଳରେ କି ନବୀନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏଇ କଥାଟି ଗ୍ରହଣ କରିଛନ୍ତି। ଶୀତ ଖରା ବର୍ଷାରେ ବର୍ଷ ଯାକ ଏମାନେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବର୍ଷରେ ପଛେ ଚିନ୍ତା ହେଉ କିନ୍ତୁ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଆଉ ହକର ଆସୋସିଏସନ୍ ମଧ୍ୟ ଧନ୍ୟବାଦ, ଯେଉଁମାନେ କି ବହୁତ କଷ୍ଟରେ ବହୁତ ଚେଷ୍ଟାରେ ଆଜି ତାଙ୍କେ ସଫଳ ହୋଇଛନ୍ତି। ଆମର କୌଣସି ସରକାର, କୌଣସି ଭଲମନ୍ଦ, କୌଣସି ଲୋକ କେହି ଏତେ କରୁନଥିଲେ। ଆମେ ବହୁତ ଅସୁବିଧାରେ ଥିଲୁ, ପେପର ଗୋଚାଇବାରୁ, ଆମର ପରିବାରରୁ, ଆମର ମେଡ଼ିକାଲରୁ, ସବୁକିଛି ବହୁତ ଅସୁବିଧାରେ ଥିଲୁ। କିନ୍ତୁ ଆଶା ରଖିଥିଲୁ ସରକାରକୁ ଆମେ ଯିବା ପାଇଁ, ଆମେ ଆଜି ପର୍ଯ୍ୟନ୍ତ ଯାଇପାରିନଥିଲୁ। କିନ୍ତୁ ଯାହା ହଉ, ସରକାର ତାଙ୍କ ଆମ କଥା ବୁଝିବା ପାଇଁ, ଆମ ଦୁଃଖ ବୁଝିବା ପାଇଁ ସେ ନିଜେ ନିଜେ ଆମକୁ ସବୁ ଡାକିଛନ୍ତି। ଡାକିକିରି ଆମେ ଯାହା ଯାହା ଦାବି ଦେଇଥିଲୁ ସବୁ ଦାବି ଆମର ପୂରଣ କରୁଛନ୍ତି। ତେଣିକି ଆମର ନବୀନ ସାର୍, ଆମର ପାଣ୍ଡିଆନ ସାର୍, ଆଉ ତାଙ୍କ ନାମ କ'ଣ କହିଲେ, ମାନସ ମଙ୍ଗରାଜ ସାର୍ଙ୍କୁ ଆମର ଧନ୍ୟବାଦ। ଆମର କଥା ବୁଝିବାରୁ, ଆମ ଦୁଃଖ ବୁଝିବାରୁ ତାଙ୍କ ଉପରେ ଆମର କୋଟି କୋଟି ନମସ୍କାର। ଆମର କଥା ଏମିତି ବୁଝିଥାନ୍ତୁ, ଆମର ଦୁଃଖ ସୁଖ ସବୁ ଭଲ ମନ୍ଦ ବୁଝିଥାନ୍ତୁ। ଆଉ ଗୋଟେ କଥା, ଆମର ଯେଉଁ ଆଜି ସକାଳେ ସକାଳେ ଯେଉଁ ଆସିକି ଆମ ସହିତ ସହଯୋଗିତା କଲେ, ଆମର ଆମର ଷଡ଼ି ବାବୁ, ଆମର ମନୋଜ ସାର୍, ପ୍ରେସ୍ ମିଡ଼ିଆ, ଆଉ ଆମର ସାଗର ବାବୁ, ଆମର ବୁମ୍ବା ସାର୍, ଯେତିକି ଆସିକିରି ଆମକୁ ଯେଉଁ ଆମ ସହିତ ଯେଉଁ ସହଯୋଗିତା କରି ଆମ କାମକୁ, ଆମ ଦୁଃଖ କଥା ବୁଝିକି ଆମକୁ ଯେଉଁ ଉତ୍ସାହିତ କଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଥିରେ ଆମେ ମୋ ନାଁ ମନୋଜ ପଟ୍ଟନାୟକ, ରାଉରକେଲା ହକର ଆସୋସିଏସନ୍ର ସାଂଗଠନିକ ସମ୍ପାଦକ ଅଛି। ଆମେ ବିଭିନ୍ନ ସମସ୍ୟା ନେଇକି ରାଉରକେଲାରୁ ଆମେ ରାଉରକେଲା ହକର ଆସୋସିଏସନ୍ ପକ୍ଷରୁ ଆମେ ଆମର ସଭାପତି ମିହିର ପାତ୍ର, ସମ୍ପାଦକ କିଶୋର ରାଉତ, ସାଂଗଠନିକ ସମ୍ପାଦକ ମନୋଜ ପଟ୍ଟନାୟକ, ଆମେ ପାଣ୍ଡିଆନ ସାର୍ଙ୍କୁ ଭେଟିବା ପାଇଁ ଯାଇଥିଲୁ। ଆମର ବହୁତ ସମସ୍ୟା ଦୀର୍ଘ ଦିନରୁ ଅଛି, ଯେଉଁଟାକି ସମସ୍ୟା ଆମର PF ESI କିଛି ନଥିଲା, ଆମର ବାସଗୃହ କହି କିଛି ନାହିଁ, କିଏ କେଉଁଠି ଝୁମ୍ପଟରେ ଅଛି, କିଏ କେଉଁଠି ଭଡ଼ା ଘରେ ଅଛି, ଆମର ନିର୍ମାଣ ଶ୍ରମିକର ମାନ୍ୟତା ଆମକୁ ଦିଆଯାଉ, ଆମ ପିଲା ଛୁଆ ବଡ଼ ହେଲେ ଏଜୁକେସନ୍ ପଢ଼ିବା ପାଇଁ ଆମ ପାଖରେ ବିଶେଷ ପଇସା ନାହିଁ, ତେଣୁକରି ଆମକୁ ସେହି ପ୍ରକାର କିଛି କନସେସନ୍ର ସୁବିଧା ଦିଆଯାଉ, ଯେଉଁଟାକି ଆମେ ପିଲାଙ୍କୁ ଏଜୁକେସନ୍ ଭଲ ସ୍କୁଲରେ ଭଲ ଇଏରେ ପଢ଼େଇ ପାରିବୁ। ଆମ 2 ହେଲା କୋରୋନା ମହାମାରୀରେ ଆମେ ବହୁତ କ୍ଷତି ସହିଛୁ, ଯେଉଁଟାକି ଆମକୁ କିଛି କ୍ଷତିପୂରଣ ଦିଆଯାଉ। ଏଇଭଳି ବିଭିନ୍ନ ସମସ୍ୟା ନେଇକି ଆମର ତା'ପରେ ଏକ୍ସିଡେଣ୍ଟ ହେଲା କି ଆମକୁ କିଛି ସହାୟତା ନଥିଲା। ଆମର କୌଣସି ହକର ଭାଇଙ୍କର ଦେହାନ୍ତ ହେଲେ ଆମେ କିଛି ପାଉନଥିଲୁ, ଯେଉଁଟାକି ଅନ୍ୟ କମ୍ପାନୀମାନଙ୍କର ଯେଉଁମାନେ କାମ କରୁଛନ୍ତି କି ପ୍ଲାଣ୍ଟରେ କାମ କରୁଛନ୍ତି, ସେମାନେ ଦେହାନ୍ତ ହେଲେ କମ୍ପାନୀ ତରଫରୁ ତାଙ୍କୁ କିଛି ଦିଆଯାଉଛି।
ना आमर से सब किसी सुविधा नाला आम यही प्रकार समस्या गुड़िक नहीं कि आम जाइलु जोटा कि सरकार आमर कि मानि तेणुकर मान्यवर मुख्यमंत्री श्रीयुक्त नवीन पट्टनायक मान्यवर पांड्यान सार मान्यवर मानस मंगरान सार को आम हकर आसोसीएसन तरफ मु कृतज्ञता ज्ञापन करुच्ची हकर आसोसीएसन खबरकगज बिक्री संघ को मु बहुत खुशी सहित धन्यवाद जनइबि कि सेत दिन है जो जिनसा को मगुले सब प्रेस बाला मगुले गवर्नमेंट को मगुले आज आम माननीय मुख्यमंत्री जो सचिवालय डाकिकी जो सम्मान दि जाइ से बहुत आज खुशी राउरकेला हकर आसोसीएसन आउ जो जो जिनस आवास टू आरंभ कर इन्सुरेन्स टू आरंभ कर जो भी जिनस अच्छी से पूर्ण कर आज जो समस्ते एकत्रित अच्छा देखिकी समस्त खुशी भी लगुच आउ गोटे कथा है आमर जो भाई जो आमर समस्ते जो एकाठी अच्छा ता परिचय आज राउरकेला खबर कागज सारा ओडिशा को जनईदेला कि राउरकेलार हकर आसोसीएसन एक अच्छा बोल आउ थे मुझे कहबी आमर माननीय मुख्यमंत्री को माननीय मुख्यमंत्री को मु धन्यवाद जनइबी कि आम भाई मान कथा दुख कथा बुझिंटापी आउ थे धन्यवाद जनाऊे जो समावेश उपस्थित समस्त को स्वागत कर धन्यवाद दौर से एकता एवं से जो प्रतिबद्धता से आज प्रमाणित बहुत दिन सारा ओडिशा राउरकेला हकर संघ तरफ प्रथम बोध दाबी कराइला यह सब जिनस जहा जा समस्या समाधान पर शिक्षा स्वास्थ्य बासगृह विभिन्न समस्या रही प्रत्येक वर्ष वार्षिक उत्सव यह सब कथ पड़े सरकार को ज्ञापन दिहला श्रम विभाग अफसर मैंने आसते अनेक थर शारदा आ विभिन्न स्तर उद्यम चलता एवं एवं शेष पूरण होगा जाऊँगी समस्ते से बहुत उत्साहित एवं उत्फुल्लित अच्छा यहाँ एकतार परिचय बोली मुझे कहबी ये एकता समस्त बजाय रू आ कह चाहूँ समस्ते आनंद अच्छा यहाँ गोटे बहुत खुशी दिन आज से।